ଆଜ୍ଞା ନମସ୍କାର। ମୋର ନାମ ହେଉଛି ଶ୍ରୀମାନ ଜାହିଦ ମହମ୍ମଦ। ବୈରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବୈରୀ ଦଶମ ଶ୍ରେଣୀର ଛାତ୍ର ଅଟେ। ବ୍ଲକ ସ୍ତରୀୟ ଅନୁଷ୍ଠିତ ହେଉଥିବା ଏହି ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ପ୍ରୋଜେକ୍ଟର ନାମ ହେଉଛି ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଅକ୍ସିଜେନ ଉତ୍ପାଦନ। ବର୍ତ୍ତମାନ କୋଭିଡ-19 ପେଣ୍ଡେମିକ ଚାଲିଛି। ଏହି ସମୟରେ ଅକ୍ସିଜେନର ଡିମାଣ୍ଡ ବଢ଼ିବାକୁ ଲାଗିଛି। ତେଣୁ ଆମେ କେମିତି ଜଳର ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଅକ୍ସିଜେନର ଡିମାଣ୍ଡକୁ ପରିପୂର୍ଣ୍ଣ କରିପାରିବା, ସେ ଦିଗରେ ଏହା ହେଉଛି ମୋର ଏକ ଛୋଟିଆ ପ୍ରୟାସ। ଯେତେବେଳେ ବିଦ୍ୟୁତ ସ୍ରୋତ ଜଳ ମଧ୍ୟ ଦେଇ ଗତି କରେ, ସେତେବେଳେ ଜଳ ଅଣୁ ବିଘଟିତ ହୋଇ ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସ ଦେଇଥାଏ। ଏହାକୁ ଜଳର ବିଦ୍ୟୁତ ବିଶ୍ଳେଷଣ କୁହାଯାଏ। ଜଳ ଅଣୁ ବିଘଟନର ରାସାୟନିକ ପ୍ରତିକ୍ରିୟାଟି ହେଲା, ଜଳ ଅଣୁ ବିଘଟିତ ହୋଇ ହାଇଡ୍ରୋଜେନ ଏବଂ ଅକ୍ସିଜେନ ଗ୍ୟାସ ଦେଇଥାଏ। ଏହି ପରୀକ୍ଷଣ ପାଇଁ ମୁଁ ନେଇଥିବା ଉପକରଣ ଗୁଡ଼ିକ ହେଲା କଟା ପ୍ଲାଷ୍ଟିକ ବୋତଲ, ମୁଁ ଏଠି ଅଳ୍ପ ପରିମାଣରେ ପାଣି ନେଇଛି, ଟେଷ୍ଟ ଟ୍ୟୁବ୍ ନେଇଛି, ଅମ୍ଳ ଦ୍ରବଣ H2SO4 ନେଇଛି, 9 ଭୋଲ୍ଟର ସେଲ୍ ନେଇଛି, ପରିବାହୀ ତାର ନେଇଛି ଏବଂ ଏହାର ଅନ୍ୟ ଏକ ପ୍ରାନ୍ତରେ ପ୍ଲଗର ଦୁଇଟି ପିନ୍କୁ ମୁଁ ଲଗେଇଛି। ଦେଖନ୍ତୁ ଆଜ୍ଞା, ଏଠି ମୁଁ 9 ଭୋଲ୍ଟର ସେଲ୍ ନେଇଛି। ଏହାର ପଜିଟିଭ ଏବଂ ନେଗେଟିଭ ଦୁଇଟି ପ୍ରାନ୍ତ ଅଛି। ଏଥିରେ ମୁଁ ପଜିଟିଭ ପ୍ରାନ୍ତ ସହ ରେଡ୍ କଲର ତାର ଏବଂ ନେଗେଟିଭ ପ୍ରାନ୍ତ ସହ ବ୍ଲୁ କଲର ତାରକୁ ସଂଯୋଗ କରିଛି ଏବଂ ଟେଷ୍ଟ ଟ୍ୟୁବ୍ ଭିତରେ ମୁଁ ଦୁଇଟି ପିନ୍ ନେଇଛି। ଏହି ପିନ୍ ସହ ଆସିଥିବା ତାରକୁ ମୁଁ ପଜିଟିଭ ପ୍ରାନ୍ତ ସହ ରେଡ୍ କଲର ତାରକୁ ଜଏଣ୍ଟ କରୁଛି ଏବଂ ଏଇ ଟେଷ୍ଟ ଟ୍ୟୁବ୍ରୁ ଆସିଥିବା ଏଇ ବ୍ଲୁ କଲର ତାରକୁ ନେଗେଟିଭ ପ୍ରାନ୍ତ ସହ ଯୋଗ କରୁଛି। ଦେଖନ୍ତୁ ଆଜ୍ଞା, ମୁଁ ଏଥିରେ ଅଳ୍ପ ପରିମାଣରେ ପାଣି ନେଇଛି। ଦୁଇଟି ଟେଷ୍ଟ ଟ୍ୟୁବ୍ ଭିତରେ ବୁଡ଼ିକିନା ଅଛି। ଏହି ଟେଷ୍ଟ ଟ୍ୟୁବ୍ର ପରିବାହିତା ବୃଦ୍ଧି କରିବା ପାଇଁ ମୁଁ H2SO4 ଦ୍ରବଣକୁ ଅଳ୍ପ ପରିମାଣରେ ଏଥିରେ ମିଶାଉଛି, ଯାହାଫଳରେ ପାଣିର ପରିବାହିତା ବୃଦ୍ଧି ହେବ। ଦେଖନ୍ତୁ ଆଜ୍ଞା, ସେଲ୍ର ପଜିଟିଭ ପ୍ରାନ୍ତ ସହ ମୁଁ ରେଡ୍ କଲର ତାରକୁ ସଂଯୁକ୍ତ କରୁଛି। ଏହାକୁ ଆମେ ଏନୋଡ କହିବା। ଏଠାରେ ଅକ୍ସିଡେସନ ହୋଇଥାଏ। ଏଠାରେ ଆମର ଅମ୍ଳଜାନ ଗ୍ୟାସ ଉତ୍ପନ୍ନ ହେବ। ଦେଖନ୍ତୁ ଆଜ୍ଞା, ସେଲ୍ର ନେଗେଟିଭ ପ୍ରାନ୍ତ ସହ ମୁଁ ବ୍ଲୁ କଲର ତାରକୁ ସଂଯୁକ୍ତ କରୁଛି। ଏହାକୁ ଆମେ କ୍ୟାଥୋଡ କହିବା। ଏଠାରେ ରିଡକ୍ସନ ହୋଇଥାଏ ଏବଂ ଏଠାରେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ। ବିଦ୍ୟୁତ ପରିପଥ ମୁଦ୍ରିତ ହେଲା ପରେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଟେଷ୍ଟ ଟ୍ୟୁବରେ ଗ୍ୟାସ ଗୁଡ଼ିକ ଉତ୍ପନ୍ନ ହୋଇ ପାଣି ଫୋଟକା ଦେଇ ଉପରକୁ ଉଠୁଛି। ତେଣୁ ଦୂରରୁ ଭିଡ଼ିଓରେ ଦେଖାଯାଉନି। ମୁଁ କ୍ୟାମେରାଟିକୁ ପାଖକୁ ନେଉଛି। ଦେଖନ୍ତୁ ଆଜ୍ଞା, ଏହି ଟେଷ୍ଟ ଟ୍ୟୁବରେ ଅମ୍ଳଜାନ ଗ୍ୟାସ ନିର୍ଗତ ହେଉଛି, ଯାହାଫଳରେ ଏହା ଉପରକୁ ଯାଇ ସ୍ଥାନ ଅଧିକାର କରିବା ଦ୍ୱାରା ପାଣିର ସ୍ତର କମିଯାଉଛି। ଏଥିରେ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ମେକାନିଜିମ୍ ହେଲା, ଜଳ ଅଣୁର ଆୟନୀକରଣ ଘଟି ଏହା H plus ଓ OH ମାଇନସ୍ ଆୟନ ଦେଇଥାଏ। ଜଳର ବିଦ୍ୟୁତ ପ୍ରବାହ ଯୋଗୁଁ ଏଥିରେ ଥିବା ଆୟନ, ହାଇଡ୍ରୋଜେନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ, ଦୁଇ ଭିନ୍ନ ଭିନ୍ନ ଅଗ୍ର ଆଡ଼କୁ ଗତି କରିଥାଏ। ହାଇଡ୍ରୋକ୍ସାଇଡ୍ ଆୟନ ଏନୋଡ୍ ବା ଯୁକ୍ତ ଅଗ୍ର ଆଡ଼କୁ ଗତି କରେ ଏବଂ ସେଠାରେ ଜାରିତ ହୋଇ O2 oxygen ଦେଇଥାଏ। ଏନୋଡ୍ ଠାରେ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଏଚ୍ ପ୍ଲସ୍ ଆୟନ କ୍ୟାଥୋଡ୍ ବା ବିଯୁକ୍ତ ଅଗ୍ର ଆଡ଼କୁ ଗତି କରେ ଏବଂ ସେଠାରେ ବିଜାରିତ ହୋଇ H2 hydrogen gas ଦେଇଥାଏ। କ୍ୟାଥୋଡ୍ ଠାରେ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଏହା ହେଉଛି କ୍ୟାଥୋଡ୍ ଓ ଏନୋଡ୍ ଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା। ଏଠାରେ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଆୟତନର ଅନୁପାତ 2:1। ଏଥିରେ ଆମେ ସ୍ପଷ୍ଟ ଭାବେ ଦେଖିପାରିବା ଯେ ଉତ୍ପନ୍ନ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଅନୁପାତ 2:1। ବର୍ତ୍ତମାନ ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ଗ୍ୟାସ ଥିବା ସତ୍ତ୍ୱେ ରୋଗୀମାନଙ୍କର ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ ଗ୍ୟାସର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ଜଳର ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଅବଲମ୍ବନ କରି ସୃଷ୍ଟି ହେଉଥିବା ଅମ୍ଳଜାନ ଗ୍ୟାସକୁ ଜଳର ନିମ୍ନପାତନ ବା ଡାଉନୱାର୍ଡ ଡିସପ୍ଲେସମେଣ୍ଟ ଅଫ ୱାଟର ପଦ୍ଧତି ଅବଲମ୍ବନ କରି ଆମେ ଏହି ଅମ୍ଳଜାନ ଗ୍ୟାସକୁ ସଂଗୃହୀତ କରି ରଖିପାରିବା ଏବଂ ଆବଶ୍ୟକ ସ୍ଥଳେ ଅକ୍ସିଜେନ ମାସ୍କର ସହାୟତା ନେଇ ଆମେ ଏହି ଅକ୍ସିଜେନ ଗ୍ୟାସକୁ ବ୍ୟବହାର କରିପାରିବା। ଏତିକି କହି ମୁଁ ମୋ ନିଜର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।